ଦଶମ ଶ୍ରେଣୀ ଜନନ ଅଧ୍ୟାୟରେ ଭାଗ 6ରେ ଆମେ ଉଦ୍ଭିଦର ଲିଙ୍ଗୀୟ ଜନନ ବିଷୟରେ ପଢ଼ିବା। ଆଗରୁ ମୁଁ ଉଦ୍ଭିଦର ଅଲିଙ୍ଗୀ ଜନନ ବିଷୟରେ ଭଲ ଭାବରେ ବିବରଣୀ ଦେଇସାରିଛି। ନର୍ମାଲି ଆବୃତବୀଜୀ ଉଦ୍ଭିଦରେ ଲିଙ୍ଗୀୟ ଜନନ ହୁଏ। ଜନନାଂଶଟି ଫୁଲର ଭିତରେ ରହିଥାଏ। ଏହା 4ଟି ଭାଗକୁ ନେଇ ବିଭକ୍ତ, ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର ଚକ୍ର, ଫଳିକା। ମନେ ରଖ, ଜନନାଂଶ 4 ଭାଗରେ ବିଭକ୍ତ, ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର ଚକ୍ର ଏବଂ ଫଳିକା। କେବଳ ଯଦି ଫଳିକା ଅଛି ତାହେଲେ ତାହାକୁ ଏକଲିଙ୍ଗୀ ଉଦ୍ଭିଦ, ଆବୃତବୀଜୀ ଉଦ୍ଭିଦ କୁହାଯାଏ। ସେମାନଙ୍କର ଏକ୍ସାମ୍ପଲରେ ରହିବ ଅମୃତଭଣ୍ଡା, କଖାରୁ। ବର୍ତ୍ତମାନ କେଶର, ଫଳିକା ଦୁଇଟା ଯାକ ଯଦି ରହିଲା ତାହେଲେ ଦୁଇଲିଙ୍ଗୀ ବୋଲି ସେ ଗଛକୁ କୁହାଯିବ, ଏବଂ ସେ ଗଛର ଏକ୍ସାମ୍ପଲରେ ମନ୍ଦାର ଓ ସୋରିଷ ରହିବ। ଏ ଦୁଇଟା ଯାକ ଜିନିଷ ମନେ ରଖିବ। କେବଳ ଫଳିକା ଥିଲେ କ'ଣ କୁହାଯିବ, ଏକ୍ସାମ୍ପଲ ଦୁଇଟି। କେଶର ଓ ଫଳିକା ଦୁଇଟା ରହିଲେ କ'ଣ କୁହାଯିବ, ଏବଂ ଦୁଇଟି ଏକ୍ସାମ୍ପଲ। ତାପରେ ପଢ଼ିବା ପରାଗ ସଙ୍ଗମ କାହାକୁ କୁହାଯାଏ। ପରାଗ ସଙ୍ଗମ ହେଉଛି ଯେତେବେଳେ ପରାଗ ରେଣୁ, ମୁଁ ଏଠି ଚିତ୍ର କରିଛି, ତୁମର ମନ୍ଦାର ଗଛ ଦେଖିଛ, ସେଥିରେ ଏମିତି 3ଟି ବା 4ଟି ଉଠିକି ଥାଏ। ଏଇ ଯେଉଁ ସେ ଉପର ଅଂଶ ଗୁଡ଼ିକ ତୁମେ ହାତ ମାରିଲେ ତୁମ ହାତରେ କିଛି ମାନେ ଲାଗେ, ବାଲି ବାଲି ଭଳିଆ ଲାଗେ ଏବଂ କଲର୍ ହେଇଯାଏ, ହାତଟି ରଙ୍ଗୀନ ହୋଇଯାଏ, ସେଇଟାକୁ ପରାଗ ରେଣୁ କହନ୍ତି। ପରାଗ ରେଣୁ ଯେତେବେଳେ ଫୁଲର ଗର୍ଭ ଶୀର୍ଷରେ ପଡ଼ିବ ସେତେବେଳେ ପରାଗ ସଙ୍ଗମ ହୁଏ ବୋଲି କୁହାଯାଏ। ବର୍ତ୍ତମାନ ପରାଗ ସଙ୍ଗମ ମଧ୍ୟ 2 ପ୍ରକାରର। ପ୍ରଥମଟା ହେଉଛି ସ୍ୱପରାଗଣ, ସେକେଣ୍ଡଟା ହେଉଛି ପରପରାଗଣ। ସ୍ୱପରାଗଣ କ'ଣ? ଗୋଟିଏ ଗଛର ପରାଗ ରେଣୁ ସେହି ଗଛର ଗର୍ଭଶୀର୍ଷରେ ପଡ଼ିବାକୁ ସ୍ୱପରାଗଣ କୁହାଯାଏ। ଗୋଟିଏ ଗଛର ପରାଗ ରେଣୁ ସେହି ଜାତିର ଅନ୍ୟ ଏକ ଗଛର ଗର୍ଭଶୀର୍ଷରେ ପଡ଼ିବାକୁ ପରପରାଗଣ କୁହାଯାଏ। ତେବେ ଅନ୍ୟ ଏକ ଗଛରେ ଯାଇକି କେମିତି ରେଣୁଟି ପଡ଼ିବ? ବାୟୁରେ, ବାୟୁ ଦ୍ୱାରା ବାହିତ ହୋଇକି, ଜଳ ଦ୍ୱାରା ବାହିତ ହୋଇକି, ବା କୀଟ ପତଙ୍ଗ ପକ୍ଷୀମାନେ ଯେଉଁ ଅଛନ୍ତି ସେମାନେ ଯେତେବେଳେ ଏହାକୁ ପକ୍ଷୀ ଉପରେ, ଫୁଲ ଉପରେ ବସନ୍ତି ଏବଂ ପରାଗ ରେଣୁ ତାଙ୍କର ଥଣ୍ଟରେ ବା ଗୋଡ଼ରେ ଲାଗେ ଏବଂ ପୁଣି ଆଉ ଗୋଟେ ଜାଗାରେ ଯାଇକି ବସନ୍ତି ଫୁଲ ଉପରେ ଏବଂ ଗର୍ଭାଶୟରେ ପଡ଼ିଲା, ସେତେବେଳେ ତାକୁ ପରପରାଗଣ ବା ପରପରାଗ ସଙ୍ଗମ କୁହାଯାଏ। ଗର୍ଭଶୀର୍ଷରେ ଶର୍କରା, ଜୈବିକ ଅମ୍ଳ ପରି କେତେକ ଜିନିଷ ଥାନ୍ତି ଯେଉଁଗୁଡ଼ିକ ଅଠାଳିଆ କରିକି ରଖିଥାନ୍ତି, ତେଣୁ ପରାଗ ରେଣୁ ସେଠାରେ ପଡ଼ିଲେ ଆରାମସେ ତାହା ଗର୍ଭଶୀର୍ଷରୁ ଗର୍ଭାଶୟକୁ ଗତି କରେ। ସେଥିପାଇଁ ତୁମକୁ ଏଠାରେ ଗୋଟିଏ ଚିତ୍ର କରିକି ଦେଖେ ଦିଆଯାଇଛି। ଚିତ୍ରଟି ତୁମେମାନେ ପ୍ରାକ୍ଟିସ୍ କରିବାଟି ଉଚିତ ହେବ। ଏ ଡଟ୍ ଡଟ୍, ଏ ଗୋଲ୍ର ବାହାରେ ଯେଉଁ ବିନ୍ଦୁଗୁଡ଼ିକ ଦେଖୁଛ ସେଗୁଡ଼ିକ ହେଉଛି ପରାଗ ରେଣୁ। ପରାଗ ରେଣୁଟି ନାମକରଣ କରିବା ନିହାତି ଆବଶ୍ୟକ। ତା ଛଡ଼ା ଗୋଟିଏ ଫୁଲର ଗର୍ଭାଶୟଟି ଭଲରେ ଚିତ୍ର କରିବା ଆବଶ୍ୟକ। ଫୁଲର ଫଳିକାଟି 3 ଭାଗରେ ବିଭକ୍ତ, ଗର୍ଭଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ। ବର୍ତ୍ତମାନ ଫଳିକା ଓ ଗର୍ଭାଶୟର ଚିତ୍ର ଏବଂ ନାମକରଣ ସବୁବେଳେ ମନେ ରଖିବା ଉଚିତ। କେତୋଟି ନାମକରଣ ହୋଇଛି, କେତୋଟି ଜିନିଷର? ପରାଗ ରେଣୁ 1, 2, 3, 4, 5, 6, 7, 8, 9, 10, 11 ସହାୟକ କୋଷ। ବର୍ତ୍ତମାନ ତୁମେ ଦେଖ, ଏହା ଏକ ମାଠିଆ ଆକୃତିର ହେଇଛି ଏବଂ ମାଠିଆରେ କିଛି ଛିଦ୍ର ଭଳିଆ ହେଇଛି, ଯେଉଁ ଛିଦ୍ରରେ ପରାଗ ରେଣୁଟି ଗର୍ଭାଶୟ ଭିତରେ ପଶିବ। ଗର୍ଭଶୀର୍ଷରେ ପରାଗ ରେଣୁ ପଡ଼ିଲେ ତାହା ଗର୍ଭଶୀର୍ଷରେ ପରାଗ ରେଣୁଟି ପଡ଼ିବ, ସେଇଟାକୁ ମୁଁ କରିଛି ପିଙ୍କ କଲର୍ର ସେଡିଂ କରିଛି। ତାପରେ ଯେତେବେଳେ ସେ ନଳୀ ଭିତର ଖାଦ୍ୟ ନଳୀ ଭଳିଆ, ଏଇଠି ଗୋଟେ ନଳୀ ଅଛି, ସେ ନଳୀଟିକୁ କୁହାଯାଉଛି ଗର୍ଭଦଣ୍ଡ। ତାପରେ ଏଇ ଯେଉଁ ମାଠିଆ ଆକୃତିର ହେଇଛି, ଯେଉଁଟା ପେଟୁଆ ଆକୃତିର ହେଇଛି, ସେଇଟାକୁ ଗର୍ଭାଶୟ ବା ଭ୍ରୂଣାଶୟ ବୋଲି କୁହାଯାଉଛି। ସୋ ଏଇ ଟୋଟାଲଟା ହେଉଛି ଗର୍ଭାଶୟ, ଏଇଠୁ ଏତକ ହେଉଛି ଗର୍ଭଦଣ୍ଡ, ଏ ମୂଳ ଉପର ପାର୍ଶ୍ୱଟି ହେଉଛି ଗର୍ଭଶୀର୍ଷ। ଗର୍ଭଶୀର୍ଷରେ ପରାଗ ରେଣୁଟି ପଡ଼ିଲା। ପରାଗ ରେଣୁଟି ପଡ଼ିଲା ପରେ କ'ଣ ହବ? ପଡ଼ିଲା ପରେ ଗୋଟିଏ ଫାଟିଯିବ, ତାର ବାହ୍ୟ ଆବରଣଟି ଫାଟିଯିବ। ଦେଖ, ମୁଁ ଏଠି ଲେଖିଛି, ଗର୍ଭାଶୟ ଭିତରେ ଗୋଟିଏ ଡିମ୍ବକ ଥାଏ ଯାହା ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟ ସହିତ ସଂଯୁକ୍ତ ଥାଏ। ଏଇଟା ଫାର୍ଷ୍ଟ ପଏଣ୍ଟ, ମୁଁ ମୂଳରୁ ଷ୍ଟାର୍ଟ କରୁଛି। ଗର୍ଭାଶୟର ଭିତରେ ଯେଉଁଟା ଅଛି ଗୋଟିଏ ଡିମ୍ବକ ରହିବ, ଯେଉଁଟା ଗୋଟିଏ ବୃନ୍ତ ବା ଗୋଟେ ମାନେ ଗୋଟେ ଏମିତି ଗୋଟେ କନେକ୍ଟିଭିଟି ରହିବ, ଏଇଟା ଡିମ୍ବକ ହେଲେ ଏଇଟା ହେଉଛି ଗର୍ଭାଶୟ ସହିତ, ଯେମିତି ଆମର ରହୁଛି ଅମ୍ବିଲିକାଲ କର୍ଡ ରହୁଛି ଯେଉଁଥିରେ ଛୁଆ ମାଆ ସହିତ ସଂଯୁକ୍ତ ହେଉଛି, ସେମିତି ଡିମ୍ବକଟି ଗର୍ଭାଶୟ ସହିତ ସଂଯୁକ୍ତ ଥାଏ।
ଡିମ୍ବକରେ ଗୋଟିଏ ଡିମ୍ବକାୟା ଥାଏ, ଯେଉଁଟା ତାହାକୁ ଦୁଇ ପ୍ରକାର ଆଚ୍ଛାଦନ ଘୋଡ଼େଇ ରଖେ। ଆଚ୍ଛାଦନଟି ଗୋଟିଏ ବୀଜ ରନ୍ଧ୍ରରେ ଖୋଲେ, ମାନେ ଆଚ୍ଛାଦନର ଉପର ପଟରେ ଗୋଟିଏ କଣା ଥାଏ ଯେଉଁଟାକୁ ବୀଜ ରନ୍ଧ୍ର ବୋଲି କୁହାଯାଏ। ବର୍ତ୍ତମାନ ଡିମ୍ବକାୟା ଭିତରେ ଭ୍ରୂଣାଶୟ ଥାଏ, ଭ୍ରୂଣାଶୟର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ଏବଂ ଦୁଇଟି ସହାୟକ କୋଷ ଥାଆନ୍ତି। ଚିତ୍ରରେ ମୁଁ ମଧ୍ୟ ଦେଖେଇଛି, ଦେଖ ଏଇଠି ଗୋଟିଏ ତୁମର ଗର୍ଭାଶୟ ଭିତରେ ଗୋଟିଏ ଡିମ୍ବକ ଥାଏ, ଡିମ୍ବର ଆଚ୍ଛାଦନଟିକୁ ଡିମ୍ବକାୟା କୁହାଯାଏ। ଡିମ୍ବକାୟା ଭିତରେ ଗୋଟିଏ ଡିମ୍ବାଣୁ ରହିବ, ଡିମ୍ବାଣୁ ସହିତ ଦୁଇଟି ସହାୟକ କୋଷ ରୁହନ୍ତି। ସହାୟକ କୋଷଟି ମୁଁ ଚିତ୍ରରେ ଦେଖେଇଛି, ଦେଖ ଏଇଟା ବଡ଼ ବଡ଼ କୋଷଟି ହେବ, ବଡ଼ ଗୋଲ୍ଟି ହେବ ତୁମର ଡିମ୍ବାଣୁ, ଆଉ ଦୁଇଟା ସହାୟକ କୋଷ ରହିବ, ସେ ଦୁଇଟାକୁ କୁହାଯାଏ ସେମାନେ ଖାଦ୍ୟ ମାନେ ଦେବା ପାଇଁ ସେଠାରେ ଥାଆନ୍ତି। ଭ୍ରୂଣାଶୟର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ଦୁଇଟି ସହାୟକ କୋଷ ଥାଏ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ବୀଜରନ୍ଧ୍ରରେ ଯେଉଁ କଣା ରହିଲା ସେହି କଣା ଦେଇକି ତୁମର ପରାଗରେଣୁଟି ଡିମ୍ବାଶୟ ମଧ୍ୟରେ ପ୍ରବେଶ କରିବ। ବର୍ତ୍ତମାନ ଯେଉଁ ଭ୍ରୂଣାଶୟ ଅଛି ସେଠାରେ ଦୁଇଟି ନ୍ୟଷ୍ଟି ଥାଏ, ସେ ନ୍ୟଷ୍ଟିକୁ ମେରୁ ନ୍ୟଷ୍ଟି କୁହାଯାଏ। ସେମାନେ ଭ୍ରୂଣାଶୟ ମଧ୍ୟଭାଗରେ ଲାଗି ଲାଗି ହୋଇକି ଥାଆନ୍ତି। ସମାୟନର ଠିକ୍ ପୂର୍ବରୁ ଏ ଦୁଇଟି ନ୍ୟଷ୍ଟି ମିଳିତ ହୋଇକି ଦ୍ୱିତୀୟକ ନ୍ୟଷ୍ଟି ଗଠନ କରନ୍ତି। ତାହେଲେ ତୁମେ ଟିକେ ଚିନ୍ତା କର, ଯଦି ଦୁଇଟା ନ୍ୟଷ୍ଟି ଅଲରେଡ଼ି ଗୋଟିଏ ଭ୍ରୂଣାଶୟରେ ଅଛି, ତାମାନେ ଏଠି ନିଶ୍ଚୟ 2N କ୍ରୋମୋଜୋମ ବା ଗୁଣସୂତ୍ର ଥିବ। ଦ୍ୱିତୀୟକ ନ୍ୟଷ୍ଟି ତୁମର ମନେ ରହିଲା, ଭ୍ରୂଣାଶୟ ଭିତରେ ଦୁଇଟି ନ୍ୟଷ୍ଟି ଲଗାଲଗି ହୋଇକି ଥାଆନ୍ତି, ଭ୍ରୂଣାଶୟ ଭିତରେ ଗୋଟିଏ ଡିମ୍ବକୋଷ ଦୁଇଟି ସହାୟକ କୋଷ ଥାଆନ୍ତି, ଏବଂ ଭ୍ରୂଣାଶୟ ଭିତରେ ଲାଗି ଲାଗି ଦୁଇଟି ନ୍ୟଷ୍ଟି ଥାଏ ଯେଉଁଟାକୁ ମେରୁ ନ୍ୟଷ୍ଟି କୁହାଯାଏ। ସମାୟନର ଠିକ୍ ପୂର୍ବରୁ ବା ଯେତେବେଳେ ସେମାନେ ବୟସ ପ୍ରାପ୍ତ ହୋଇଯାଆନ୍ତି ତୁମର ଭ୍ରୂଣାଶୟଟି, ସେତେବେଳେ ସେ ନ୍ୟଷ୍ଟି ଦୁଇଟି ମିଶିକି ଦ୍ୱିତୀୟକ ନ୍ୟଷ୍ଟି ଗଠନ କରନ୍ତି, ଯେଉଁଥିରେ 2N ନମ୍ବର ଅଫ୍ କ୍ରୋମୋଜୋମ୍ସ ବା ଗୁଣସୂତ୍ର ଥାଆନ୍ତି। ଏବେ ସମାୟନ ତୁମକୁ ପଢ଼େଇବି, ସମାୟନ କ'ଣ, ପରାଗ ସଙ୍ଗମ ପରେ ସମାୟନର ଇମ୍ପୋର୍ଟାନ୍ସଟା କ'ଣ। ଇମ୍ପୋର୍ଟାନ୍ସ ହେଉଛି ଯୁଗ୍ମଜଟି ଗଠନ କରିବା। କିପରି ଯୁଗ୍ମଜ ଗଠନ ହେବ, ପରାଗ ରେଣୁ ତୁମର ଗର୍ଭଶୀର୍ଷରେ ପଡ଼ିଲା, ମନେ ପଡ଼ୁଛି, ଗର୍ଭଶୀର୍ଷର ବାହାର ଆବରଣଟି ପରାଗ ରେଣୁଟି ଯେତେବେଳେ ଗର୍ଭଶୀର୍ଷରେ ପଡ଼ିଲା, ସାଙ୍ଗେ ସାଙ୍ଗେ ସେ ଯେଉଁ ଅଠାଳିଆ ଗର୍ଭଶୀର୍ଷ ଯେଉଁ ଅଠାଳିଆ ଦ୍ରବ୍ୟ ଥିବ ସେଇଥିରେ ଲାଗିକି ତାର ବାହାର ଆବରଣଟି ଫାଟିଯିବ, ଏବଂ ଭିତର ଆବରଣଟି ଗୋଟିଏ ନଳୀ ଆକାରର ହୋଇଥାଏ, ଏବଂ ସେଥିରେ ପରାଗ ଅଙ୍କୁରିତ ହେବ। ପରାଗ ଯେଉଁ ଅଙ୍କୁରିତ ହେବ ସେହି ସମୟରେ ଏହାର ସମବିଭାଜନ ହୋଇକି ସୋମାଟିକ୍ କୋଷ ବା କାୟିକ କୋଷ ହୁଏ, ଏବଂ ଜନନ କୋଷ ଗଠନ ହୁଏ। ଜନନ କୋଷରେ ଦୁଇଟି ପୁଂଯୁଗ୍ମକ ଥାଆନ୍ତି, ମନେ ରଖ। ଆବୃତବୀଜୀ ଉଦ୍ଭିଦରେ ଯେଉଁ ସମାୟନ ହେଉଛି ସେଥିରେ ତୁମେ ମନେ ରଖ, ପ୍ରଥମେ ମୁଁ ଡିମ୍ବାଶୟର ଗଠନ ବିଷୟରେ ତୁମକୁ କହିଲି, ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା ଲେଖିବା ଦରକାର ଥିଲା ସେଗୁଡ଼ିକ କହିଲି, ସମାୟନ ସମୟର ଇମ୍ପୋର୍ଟାନ୍ସଟା କହୁଛି। ପରାଗ ରେଣୁ ଗର୍ଭଶୀର୍ଷ ଉପରେ ପଡ଼ିଲା, ଗର୍ଭଶୀର୍ଷରେ ଆମର ଅଠାଳିଆ ବସ୍ତୁତକ ଅଛି ଯେଉଁଥିରେ ପରାଗ ରେଣୁର ବାହାର ଆବରଣଟି ଫାଟିଗଲା, ଭିତର ଆବରଣଟି ଏକ ନଳୀ ଆକାରର ଏବଂ ତାହା ଗର୍ଭାଶୟ ଆଡ଼କୁ ମୁହାଁଇଲା। କେଉଁ ବାଟ ଦେଇକି ଯିବ, ଗର୍ଭଦଣ୍ଡ ମଧ୍ୟ ଦେଇକି ଯିବ। ଗର୍ଭଦଣ୍ଡରେ ପରାଗଟି ଯେଉଁ ଅଙ୍କୁରିତ ହେଲା ତାହାକୁ ପରାଗ ନଳୀ କୁହାଗଲା। ପରାଗଟି ପରାଗ ନଳୀ ଦେଇ ଗତି କଲାବେଳେ ଏହାର କ୍ରମାଗତ ସମବିଭାଜନ ଫଳରେ ଜନନ କୋଷ ଆଉ ସୋମାଟିକ୍ କୋଷ ଉତ୍ପନ୍ନ ହେଲା। ଜନନ କୋଷର ବିଭାଜନ ଫଳରେ ଦୁଇଟି ପୁଯୁଗ୍ମକ ବାହାରିଲେ। ବର୍ତ୍ତମାନ ପରାଗ ନଳୀ ଭିତରେ ଗଲାବେଳେ ଯେଉଁ ପରାଗର ସମବିଭାଜନ ହେଲା ସେଥିରେ କୋଷରସ ରହିଲା, ନଳୀ ନ୍ୟଷ୍ଟି ରହିଲା, ଏବଂ ଦୁଇଟି ପୁଯୁଗ୍ମକ ରହିଲେ। ମନେ ରଖ, ପରାଗ ନଳୀରେ କ'ଣ କ'ଣ ରହିଲା, କୋଷରସ ରହିଲା, ନଳୀ ନ୍ୟଷ୍ଟି ରହିଲା, ଦୁଇଟି ପୁଯୁଗ୍ମକ ଯେଉଁଟା ସମବିଭାଜନରୁ ବାହାରିଲା ସେଇଟା ପରାଗ ନଳୀରେ ରହିଲା। ପରାଗ ନଳୀରୁ ପରାଗ ଗର୍ଭାଶୟ ଆଡ଼କୁ ଗତି କଲା। ଯେତେବେଳେ ଗର୍ଭାଶୟରେ ପହଞ୍ଚିଲା, ଗର୍ଭାଶୟରେ ମୁଁ ତୁମକୁ ଅଲରେଡ଼ି କହିସାରିଲିଣି ଡିମ୍ବାଣୁ ଡିମ୍ବକରେ ଡିମ୍ବକାୟା ରହିଥିଲା, ଭ୍ରୂଣାଶୟରେ ଦୁଇଟି ଗୋଟିଏ ଡିମ୍ବକୋଷ ଦୁଇଟି ସହାୟକ କୋଷ ରହିଥିଲେ, ସହାୟକ କୋଷରେ ଯେଉଁ ଦୁଇଟି ନ୍ୟଷ୍ଟି ଥିଲେ ସେମାନେ ମିଶିକି ଦ୍ୱିତୀୟକ ନ୍ୟଷ୍ଟି ଗଠନ କରିଛନ୍ତି, ମନେ ରଖ। ବର୍ତ୍ତମାନ ଗୋଟିଏ ଯୁଗ୍ମକର କାମ ହେଲା ସେ ଡିମ୍ବକୋଷ ସହିତ ସମାୟନ କରିବ ଏବଂ ଯୁଗ୍ମଜ ଗଠନ କରିବ।
ଆଉ ତାର ଗୁଣସୂତ୍ର ସଂଖ୍ୟା 2n ହବ। ଦୁଇଟା ପୁଯୁଗ୍ମକ ଥିଲେ, ସେପଟେ ଆମର ଡିମ୍ବକୋଷକୁ ସାହାଯ୍ୟ କରିବାକୁ ଦୁଇଟା ସହାୟକ କୋଷ ଥିଲେ। ଗୋଟେ ପୁଯୁଗ୍ମକ ଡିମ୍ବକୋଷ ସହିତ ମିଶିକି ସମାୟନ କଲା, ଯୁଗ୍ମଜ ଗଠନ କଲା ଏବଂ ଗୁଣସୂତ୍ର ସଂଖ୍ୟା ଏନ୍ ଏନ୍ ଥିବାରୁ ମିଶିକି 2n ହୋଇଗଲା, ଯେଉଁଟା ଆମ ଆଗରୁ ଅର୍ଦ୍ଧ ବିଭାଜନ ସମୟରେ ପଢ଼ିଛେ। କିନ୍ତୁ ଆଉ ଗୋଟିଏ ପୁଯୁଗ୍ମକ ଯେଉଁଟା ଥିଲା ସେଇଟା ଦ୍ୱିତୀୟ ନ୍ୟଷ୍ଟି ସହିତ ମିଶିକି, ୟାର ଏନ୍ ଥିଲା, ୟାର 2n ଥିଲା, ମିଶିକି ଭ୍ରୂଣପୋଷ ନ୍ୟଷ୍ଟି ଗଠନ କଲା। ତେଣୁ ତିନି ଡବଲ ହୋଇଯିବ ଗୁଣସୂତ୍ର ସଂଖ୍ୟା। ଭ୍ରୂଣପୋଷ ନ୍ୟଷ୍ଟିର ତିନି ମାନେ ଏଇଟା ଏନ୍ ହେଲେ ପୁଯୁଗ୍ମକର ଏଇଟା ହାପ୍ଲଏଡ଼, ଏଇଟା ଡିପ୍ଲଏଡ଼ ନର୍ମାଲ, ଏଇଟା ଟ୍ରିପ୍ଲଏଡ଼। ଏଇଟା ଗୋଟେ ଭ୍ରୂଣପୋଷ ନ୍ୟଷ୍ଟିର ଗୁଣସୂତ୍ର ସଂଖ୍ୟା ସବୁବେଳେ ତିନି ଗୁଣ, ସବୁବେଳେ ମନେ ରଖିବ, ଏଇଟା ତୁମର ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆସିବ। ସେଥିପାଇଁ ମୁଁ ୟାକୁ ଭଲରେ ତୁମକୁ ସେଡ଼ିଂ କରୁଛି। ଭ୍ରୂଣପୋଷ ନ୍ୟଷ୍ଟି ଯେଉଁଟା ଗଠନ ହବ ପୁଯୁଗ୍ମକ ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶିକି, ତାର ଗୁଣସୂତ୍ର ସଂଖ୍ୟା ସବୁବେଳେ ତିନି ଗୁଣିତ ରହିବ, ସେଥିରୁ ଗଠନ ହବ। ତାପରେ କ'ଣ ଭ୍ରୂଣପୋଷ ସୃଷ୍ଟି ହବ, ଭ୍ରୂଣପୋଷରୁ କ'ଣ କାମ ତାର କ'ଣ, ଏହା ଭ୍ରୂଣକୁ ଖାଦ୍ୟ ଯୋଗେଇବ। ଆଚ୍ଛା ଭ୍ରୂଣ କ'ଣ, ଭ୍ରୂଣ ତୁମକୁ କହିଥିଲି ଯେଉଁ ଯୁଗ୍ମକଟି ଅଛି ଏଠି, ଯେଉଁ ଯୁଗ୍ମଜଟି ହେଲା ସମାୟନ ହେଲା, ସେଥିରୁ ଭ୍ରୂଣ ସୃଷ୍ଟି ହବ କ୍ରମାଗତ ସମ ବିଭାଜନ ଫଳରେ। କିନ୍ତୁ ଯେଉଁ ମୋର କୋଷରସ ତ କାମରେ ଲାଗିଗଲା ଭ୍ରୂଣ ତିଆରି ହବାରେ, ଆଚ୍ଛା ଦୁଇଟି ପୁଯୁଗ୍ମକ ମଧ୍ୟ କାମ ଲାଗିଗଲେ। ଗୋଟିଏ ପୁଯୁଗ୍ମକ ଡିମ୍ବକୋଷ ସହିତ, ଗୋଟିଏ ପୁଯୁଗ୍ମକ ଦ୍ୱିତୀୟକ ନ୍ୟଷ୍ଟି ସହିତ ସମାୟନ କଲେ। ସେଥିପାଇଁ ସପୁଷ୍ପକ ଉଦ୍ଭିଦର ସମାୟନକୁ ଦ୍ୱି ସମାୟନ କୁହାଯାଏ ଏବଂ ଏହା ଏକ ବିଶେଷ ପ୍ରକ୍ରିୟା। ନଳୀ ନ୍ୟଷ୍ଟି ଖାଲି ବାକରି ରହିଲା, ସେ କ'ଣ କରିବ, ସେ ପରାଗ ନଳୀରେ ହିଁ ନଷ୍ଟ ହୋଇଯିବ, ତାର ଆଉ ଗର୍ଭାଶୟକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଡିମ୍ବାଶୟଟି କ୍ରମାଗତ ଭାବେ ବୃଦ୍ଧି ପାଇ ଫଳରେ ପରିଣତ ହେବ ଏବଂ ଭ୍ରୂଣଟି ବାରମ୍ବାର ବିଭଜିତ ହୋଇକି ମଞ୍ଜିରେ ପରିଣତ ହେବ, ଭ୍ରୂଣଟି ମଞ୍ଜିରେ ପରିଣତ ହେବ, ଏଥିରେ ଭବିଷ୍ୟତର ଉଦ୍ଭିଦଟି ରହିବ। ମଞ୍ଜିରେ ଭବିଷ୍ୟତର ଯେଉଁ ଉଦ୍ଭିଦ ଯେଉଁଥିରେ ଜେନେଟିକ୍ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ରହିବ ବା ଗୁଣସୂତ୍ର ଯେଉଁଗୁଡ଼ାକ ବହନ କରିବ ସେଇଟା ମଞ୍ଜିରେ ହିଁ ରହିବ। ବୃତ୍ତି ଏବଂ ଦଳମଣ୍ଡଳ ଯେଉଁଟା ଜନନାଂଶର ଅଙ୍ଗ ଥିଲା ସେଗୁଡ଼ିକ ଶୁଖିକି ଝଡ଼ି ପଡ଼ନ୍ତି, ତୁମେମାନେ ନିଜେ ମଧ୍ୟ ଅନୁଭବ କରିଥିବ। ବର୍ତ୍ତମାନ ଆଉ ଗୋଟିଏ କଥା କହିବାକୁ ଚାହିଁବି, ମଞ୍ଜି ମଧ୍ୟରେ ଭ୍ରୂଣର ଯେଉଁ ରହିଲା ସେଥିରେ ଭବିଷ୍ୟତର ଉଦ୍ଭିଦଟି ରହିଲା। ମଞ୍ଜିରେ କ'ଣ ରହିଲା, ଭବିଷ୍ୟତର ଉଦ୍ଭିଦଟି ରହିଲା, କିନ୍ତୁ ତା ଛଡ଼ା ପାରିପାର୍ଶ୍ୱିକ ଅବସ୍ଥାରେ ଏହା ଅଙ୍କୁରିତ ହୋଇକି ଚାରାରେ ପରିଣତ ହେବ। ଏହି ପ୍ରକ୍ରିୟାକୁ ବୀଜ ଅଙ୍କୁରୋଦ୍ଗମ ବୋଲି କୁହାଯାଏ। ତେଣୁ ଯେତେବେଳେ ସେଇଟା ଅଙ୍କୁରିତ ହେବ ତାହା ମଞ୍ଜିରୁ ହୋଇଥିବାରୁ ସେଇଟାକୁ ବୀଜ ଅଙ୍କୁରୋଦ୍ଗମ କୁହାଯାଏ। ଏ କ୍ୱେଶ୍ଚିନ୍ଟି ତିନି ମାର୍କର ପଡ଼ିପାରେ। ଆଉ ଗୋଟେ ପଡ଼ିବ, ସପୁଷ୍ପକ ଉଦ୍ଭିଦ ର ସମାୟନକୁ କାହିଁକି କୁହାଯାଏ ଦୁଇ ସମାୟନ, ସେଇଟା ତୁମକୁ ଫୁଲ୍ ଲଙ୍ଗ୍ କ୍ୱେଶ୍ଚିନ୍ ପଡ଼ିବ ଏବଂ ଭଲରେ ବୁଝେଇବାକୁ ପଡ଼ିବ, ମାର୍କ ହିସାବରେ ଆନ୍ସର୍ ଦେବ। ଏଇଟା ପ୍ରାୟ 5 ମାର୍କର କ୍ୱେଶ୍ଚିନ୍ ପଡ଼େ। ଆଉ ଗୋଟିଏ କ୍ୱେଶ୍ଚିନ୍ ପଡ଼ିବ ତୁମର ଗର୍ଭାଶୟର ଗଠନ ଫୁଲର, ସେଇଟା ମଧ୍ୟ ନାମକରଣ ସହିତ 5 ମାର୍କର କ୍ୱେଶ୍ଚିନ୍ ପଡ଼ିପାରେ, ଯେଉଁଥିରେ ତୁମକୁ ଡେସ୍କ୍ରିପ୍ସନ୍ ମଧ୍ୟ ଲେଖିବାକୁ ହେବ ବିସ୍ତୃତ ଉପାୟରେ। ଆଉ ନେକ୍ସଟ ହେଉଛି ତୁମର ଫଳିକା ଗର୍ଭାଶୟର ଗଠନ କହିଲି, ସମାୟନ କ'ଣ କହିଲି, ଆଚ୍ଛା ଦୁଇ ସମାୟନ ହେବାର କାରଣ କ'ଣ ସେଇଟା ମଧ୍ୟ ପଡ଼ିପାରେ। ତ ଆଜି ପାଇଁ ଏତିକି ଆଶା କରୁଛି, ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ହେଲ୍ପ କରିଥିବ। କ୍ୱେଶ୍ଚିନ୍ସ ଗୁଡ଼ିକ ନିଜେ ଲେଖିଲେ ଭିଡ଼ିଓଟି ଫିନିଶ୍ ହେଲା ପରେ ତୁମର ଯଥେଷ୍ଟ କନଫିଡେନ୍ସ ବଢ଼ିବ ଆଶା କରୁଛି। ମୋ କଥା ମାନିକି ତୁମର ପାଖରେ ଗୋଟିଏ କପିଟିଏ ରଖୁଛ ଏବଂ କିୱାର୍ଡ଼ସ୍ ଗୁଡ଼ିକ ଲେଖି ରଖୁଛ। ଟେକ୍ କେୟାର୍, ହାଭ୍ ଏ ଗୁଡ୍ ଡେ। ଆଜି ପାଇଁ ଏତିକି, ନେକ୍ସଟ ପାର୍ଟରେ ଆମେ ପଢ଼ିବା ପ୍ରାଣୀମାନଙ୍କର ଜନନ।